ତୁଳା ନ୍ୟାୟପ୍ରିୟ ହେବେ। ଏକାଧିକ ପୁତ୍ରଙ୍କ ଜନକ ହେବେ। କର୍ମଚଞ୍ଚଳ ରହିବେ। ଦେବୀ ଭକ୍ତ ଓ ଉତ୍ତମ ଲେଖକ ହେବେ। ବିଛା ବିଛା ସ୍କର୍ପିଓ ଧନୀ ହେବେ। ବିଦେଶରେ ଯଶ ଅର୍ଜନ କରିବେ। ପୈତୃକ ଧନ ଲାଭ ହେବ। ରାଜନୀତିରେ ନେତୃତ୍ୱ ନେବେ। ଧନୁ ଧାନୁ ସାଜିଟେରିୟସ୍ ଦୀର୍ଘାୟୁ ହୋଇପାରନ୍ତି। ମାଲି ମୋକଦ୍ଦମାରେ ବିଜୟୀ ହେବେ। କୂଟନୀତିଜ୍ଞ ଓ ସଂଯମୀ ହେବେ। ଭାଇମାନଙ୍କଠାରୁ ସହଯୋଗ ମିଳିବ। ମକର ମକରା କ୍ୟାପ୍ରିକନ୍ କଠିନ ପରିଶ୍ରମୀ ହେବେ। ଗୁରୁ ଭକ୍ତ ହେବେ। କୋଇଲା ଚମଡ଼ା ତୈଳାଦି ବ୍ୟବସାୟରୁ ଧନ ଅର୍ଜନ କରିପାରନ୍ତି। କୁମ୍ଭ କୁମ୍ଭା ଆକ୍ୱେରିୟସ୍ ହେବେ। ଶାନ୍ତିପ୍ରିୟ ହୋଇପାରନ୍ତି। ରାଜନୀତିଜ୍ଞ ଓ ଶତ୍ରୁ ବିନାଶକ ହେବେ। କଠିନ ପରିଶ୍ରମ କରି ଧନ ଅର୍ଜନ କରିବେ। ମୀନ ମୀନା ପାଇସିସ୍ ପ୍ରଭାବଶାଳୀ ହେବେ। ପ୍ରବୀଣ ଶାସ୍ତ୍ରଜ୍ଞ ହେବେ। କୃଷି କର୍ମରେ ଭଲ ଲାଭ ପ୍ରାପ୍ତ ହେବ।